ଖରାଦିନ ହେଇଥିବାରୁ ଜଙ୍ଗଲରେ ପ୍ରବଳ ଗରମ ହେଉଥାଏ, ତେଣୁ ଜଙ୍ଗଲର ଚଢ଼େଇମାନେ ଦିନବେଳା ଘରୁ ବାହାରକୁ ବାହାରନ୍ତି ନାହିଁ। ସେଇ ଜଙ୍ଗଲରେ ରହୁଥାଏ ଗୋବରାଚିଲ। ଗୋବରାଚିଲର ଗୋଟେ ଛତାଟିଏ ଥାଏ, ସେ ସେହି ଛତାକୁ ନେଇ ଖରାବେଳେ ବାହାରେ ବୁଲାବୁଲି କରେ। ଥରେ ଗୋବରା ବାହାରେ ବୁଲୁଥାଏ, ହା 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 ଏ ଚଢ଼େଇମାନଙ୍କୁ ଦେଖ, ଏ ସାମାନ୍ୟ ଖରାରେ ଏମାନେ ଘରୁ ବାହାରକୁ ବାହାରି ପାରୁନାହାନ୍ତି, ଆଉ ମତେ ଦେଖ, ମୁଁ ଏତେ ଟାଣ ଖରାରେ ବି ବାହାରେ ବୁଲୁଛି। ଯେପର୍ଯ୍ୟନ୍ତ ଏ ଛତା ମୋ ପାଖରେ ଅଛି, ସେ ପର୍ଯ୍ୟନ୍ତ ଏ ସୂର୍ଯ୍ୟଙ୍କର ତାପ ମୋର କିଛି କରିପାରିବ ନାହିଁ। ଆରେ ଏ ଚଢ଼େଇର ତ ସାହସ କିଛି କମ ନୁହେଁ, ମୁଁ ଏତେ ଜୋରରେ ମୋ ତାପ ଏ ଜଙ୍ଗଲ ଉପରେ ପକଉଛି ଯେ କୌଣସି ଚଢ଼େଇ ଘରୁ ପଦାକୁ ବାହାରୁ ନାହାନ୍ତି, କିନ୍ତୁ ଏ ଦୁଷ୍ଟ ଏ ସାମାନ୍ୟ ଛତା ଧରି ଜଙ୍ଗଲରେ ବୁଲୁଛି। ରହ, ଏବେ ତ ଛତାରେ ମୁଁ ନିଆଁ ଲଗେଇ ଦଉଛି। ଏମିତି କହି ସୂର୍ଯ୍ୟଦେବ ତାଙ୍କ ତାପ ବଢ଼େଇବାକୁ ଲାଗିଲେ। ସୂର୍ଯ୍ୟଙ୍କ ତାପ ବଢ଼ିବାରୁ ଗୋବରାର ଛତାରେ ନିଆଁ ଲାଗିଗଲା। ଆଲୋ ବାପଲୋ, ମରିଗଲି ମରିଗଲି, ସୂର୍ଯ୍ୟଙ୍କ ତାପରେ ତ ମୋ ଛତା ଜଳିଗଲା, ଆଉ ଏବେ ମୋ ଦେହକୁ ବି ଭାରି ଜୋରରେ ଗରମ ଲାଗିଲାଣି, ଲାଗୁଛି ଯେମିତି ମୋ ଦେହରେ ଏବେ ନିଆଁ ଲାଗିଯାଇଛି। ହେ ଭଗବାନ, ମତେ ରକ୍ଷା କର, ରକ୍ଷା କର ମତେ। ଏମିତି କହି ଗୋବରା ସେଠୁ ପ୍ରାଣ ବଞ୍ଚାଇ ପାଖରେ ଥିବା ଗଛ ତଳକୁ ଚାଲିଗଲା। ଏ ଦୁଷ୍ଟ ଚଢ଼େଇ ଏବେ ଭାରି ଜୋରରେ ଫୁଟାଣି ମାରୁଥିଲା, ଆଉ ଏବେ ଦେଖ ପ୍ରାଣ ବଞ୍ଚାଇବାକୁ ଯାଇ ଗଛ ତଳେ ଲୁଚିଛି। ସୂର୍ଯ୍ୟଦେବଙ୍କ ତାପ ବଢିଯିବାରୁ ଜଙ୍ଗଲର ଚଢ଼େଇମାନେ ଗରମ ସହିପାରିଲେ ନାହିଁ, ଆଉ ଘରେ ରଖିଥିବା ପାଣିକୁ ନିଜ ଉପରେ ଢାଳି ଦେଇ ନିଜର ପ୍ରାଣ ରକ୍ଷା କଲେ। ବାପରେ କି ଗରମ ଲାଗୁଛି, ଯେମିତି ଦେହ ସାରା ନିଆଁ ଲାଗିଯାଇଛି, ଢାଳ ଢାଳ ଆହୁରି ପାଣି ଢାଳ, ପାଣି ଢଳା ବନ୍ଦ କଲେ ମୁଁ ମରିଯିବି। ଓହୋ, ଆରେ ଢାଳୁଛି ଢାଳୁଛି, ତମେ ଏତେ ତରତର ହୁଅନି, ଆରେ ପାରୁଛ ଯଦି କିଛି ଉପାୟ କର, ଯେମିତି ଏ ଖରା ଗରମରୁ ଆମେ ରକ୍ଷା ପାଇପାରିବା। ତମେ ବ୍ୟସ୍ତ ହୁଅନି ଭାଗ୍ୟବାନ, ଆଜି ଉପରବେଳା ହଉ ଜଙ୍ଗଲର ଚଢ଼େଇମାନେ ସବୁ ଏକାଠି ହେଲେ ମୁଁ ତାଙ୍କୁ ଏ କଥା କହିବି, ଦେଖିବା ସେମାନେ ସବୁ କଣ କହୁଛନ୍ତି। ହଁ ହଁ, ତମେ ପକ୍ଷୀ ସଭାରେ ଏ କଥା ନିଶ୍ଚୟ ପକେଇବ ହେଲା। ଏମିତି କିଛି ସମୟ ବିତିଗଲା ଓ ସୂର୍ଯ୍ୟଙ୍କ ତାପ କମିଲା। ସବୁ ଚଢ଼େଇମାନେ ଜଙ୍ଗଲରେ ଥିବା ପାଖ ପଡିଆରେ ଏକାଠି ହେଲେ ଓ ସେଠି ବସି କଥାବାର୍ତ୍ତା ହେଲେ। ବାପରେ, ଏ ଯେଉଁ ଗରମ ହେଉଛି, ଏଥିରେ ଜମା ବି ଘରୁ ବାହାରି ହଉନି। ହଁ ଗୋବରା, ତୁ ଠିକ କହିଛୁ, ଏ ଗରମ ଦିନକୁ ଦିନ ବଢିବାରେ ଲାଗିଛି। ଆଜି ତ ଏତେ ଜୋରରେ ଗରମ ହେଲା ଯେ ମୁଁ ତ ଭାଉଜକୁ କହି ମୋ ଉପରେ ପାଣି ଢଳେଇଲି, ଯାହା ହଉ ତ ଭାଉଜ ପାଣି ଢାଳିଲାରୁ ମୁଁ ଟିକେ ଶାନ୍ତିରେ ବସିଲି। ଆରେ ମିଠୁ, ତୁ ଜାଣିନୁ ଆଜି ମୋ ସହ କଣ ହେଇଛି। ଆରେ ଆଜି ମୁଁ ମୋର ସେ ପୁରୁଣା ଛତା ନେଇ ଜଙ୍ଗଲରେ ବୁଲୁଥିଲି, ହଠାତ୍ ସୂର୍ଯ୍ୟଙ୍କ ତାପରେ ମୋ ଛତା ଜଳିଗଲା, ବୁଝିଲୁ, ବେଳାକୁ ସେଇ ପାଖରେ ଗୋଟେ ଗଛ ଥିଲା, ମୁଁ ସଙ୍ଗେ ସଙ୍ଗେ ଛତାକୁ ଫୋପାଡ଼ି ଦେଇ ସେ ଗଛ ତଳକୁ ଚାଲିଗଲି। ଆରେ ତୁମମାନଙ୍କ ସହ ଯାହା ଘଟିଲା ସେ ତ କିଛି ନୁହେଁ, ମୋ ସହ କଣ ଘଟିଲା ମୁଁ କହୁଛି ଶୁଣ। କହିଲୁ କହିଲୁ, ତୋ ସହ ପୁଣି କଣ ଘଟିଲା? ଆରେ ଆଜି ମୁଁ ସକାଳୁ ସକାଳୁ ଖାଦ୍ୟ ସଂଗ୍ରହରେ ଯାଇଥିଲି, କିଛି ସମୟ ଖାଦ୍ୟ ଖୋଜିଲା ପରେ ମତେ ଗୋଟେ ପଣସଟେ ମିଳିଲା, ମୁଁ ପଣସକୁ ଦେଖି ଭାରି ଖୁସି ହେଇଗଲି, ଆଉ ତାକୁ ନେଇ ଘରକୁ ଫେରିଲି। ଫେରିଲା ବେଳକୁ ସୂର୍ଯ୍ୟଦେବ ବାହାରି ପଡ଼ିଥାନ୍ତି, ମୁଁ ସେଇ ପଣସକୁ ନେଇ ନଈ ପାରି ହେଉଥାଏ, ହଠାତ୍ ସୂର୍ଯ୍ୟଙ୍କ ତାପରେ ମୋ ମୁଣ୍ଡ ବୁଲେଇ ହେଇଗଲା, ଆଉ ମୁଣ୍ଡ ବୁଲେଇଲା କାରଣରୁ ମୁଁ ସିଧା ଯାଇ ନଈରେ ପଡ଼ିଗଲି। ପାଣିରେ ପଡ଼ିଯିବାରୁ ସିନା ମୋ ଚେତା ଫେରି ଆସିଲା, ହେଲେ ମୋ ପଣସ ପାଣିରେ ବୁଡ଼ିଗଲା। ଆଜି ତୋ ସହ ଏମିତି ଘଟିଗଲା? ବାପରେ, ହଉ ଛାଡ଼ ସେ କଥା, ଏବେ କଣ କରିବା କୁହ, ଏ ସୂର୍ଯ୍ୟଙ୍କ ତାପରୁ କେମିତି ରକ୍ଷା ପାଇବା? ମୁଁ କିଛି ଜାଣିନି, ତୁମେ ମାନେ କୁହ କଣ କରିବା। ଆଚ୍ଛା ଗୋବରା, ମୋ ମୁଣ୍ଡକୁ ଗୋଟେ ଭଲ ବୁଦ୍ଧି ଟିଏ ଜୁଟିଛି, ହେଲେ କଥାଟି କହିଲେ ଠିକ ହେବ କି ନାହିଁ ସେ କଥା ମୁଁ ଜାଣିନି। ମିଠୁ ଭାଇ, କହୁନ କଣ କୁହ, ଯଦି କଥାଟି ଉଚିତ ହେଇଥିବ ତାହେଲେ ତ ଆମ ସମସ୍ତଙ୍କ ପାଇଁ ଖୁସିର କଥା ହେବ। ମୁଁ କଣ କହୁଛି କି, ସମସ୍ତେ କିଛି କିଛି ଟଙ୍କା ଦିଅନ୍ତୁ, ଗୋବରା ଆଉ ମୁଁ ଦୂର ଜଙ୍ଗଲକୁ ଯିବୁ, ଆଉ ସେଠୁ ଛତା କିଣିକି ଆଣିବୁ, ଆଉ ସେ ଛତାକୁ ଆଣି ଆମେ ଆମ ଘର ଉପରେ ଲଗେଇ ଦବା, ଯାହାଦ୍ୱାରା ଘର ଉପରେ ଆଉ ଖରା ପଡ଼ିବନି, ଆଉ ଖରା ନ ପଡିଲେ ଘର ଥଣ୍ଡା ରହିବ, ଆମେ ବି ଶାନ୍ତିରେ ରହିବା। ଇଏ ତ ଗୋଟେ ବହୁତ ଭଲ କଥା, ଆମେ ଛତା ଦ୍ୱାରା ହିଁ ଖରା ଗରମରୁ ରକ୍ଷା ପାଇପାରିବା। ହଁ, ମତେ ବି ଏ କଥା ପସନ୍ଦ ଆସିଲା, ତାହେଲେ ଆଉ ଡେରି କାହିଁକି, ଚାଲ ଏବେ ହିଁ ଆମେ ଟଙ୍କା ଯୋଗାଡ଼ କରି ଛତା କିଣି ଆଣିବା। ହଁ, ମୁଁ ବି ଏ କଥାରେ ରାଜି, ଆଉ ଏଇ ନିୟମ ଟଙ୍କା। ଏହା ପରେ ସେମାନେ ଟଙ୍କା ଯୋଗାଡ଼ କଲେ ଓ ଟଙ୍କା ଯୋଗାଡ଼ କରି ସାରି ଛତା ପାଇଁ ଗଲେ। କିଛି ସମୟ ପରେ ସେମାନେ ସେଠି ପହଞ୍ଚି ଛତା କିଣିଲେ। ସେଇ ଛତା ଦୋକାନ ପାଖରେ ଗୋଟେ ବେପାରୀ ତରଭୁଜ ବିକ୍ରି କରୁଥାଏ। ଗୋବରା, ତୁ ଏ ଛତା ସବୁ ଧର, ମୁଁ ଗୋଟେ ତରଭୁଜ କିଣିକି ଆଣୁଛି। ହଁ ହଁ ମିଠୁ, ଆଣେ ଆଣେ, ଗୋଟେ ତରଭୁଜ ଆମେ ଗଲା ବେଳକୁ ବାଟରେ ଖାଇକି ଯିବା। ଏହାପରେ ମିଠୁ ପାଖ ଦୋକାନରୁ ତରଭୁଜ କିଣିଲା।
ଏବଂ ତାପରେ ସେମାନେ ଛତା କିଣି ଘରକୁ ଫେରିଲେ। ବାଟରେ ଆସୁ ଆସୁ ତାଙ୍କର ଗୋଟେ ସାଧୁ ଚଢ଼େଇ ସହ ଭେଟ ହେଲା। ପିଲେମାନେ, ମୋତେ ଭାରି ଜୋରରେ ଭୋକ ହେଲାଣି, ମୋତେ କଣ କିଛି ଖାଇବାକୁ ଦେଇପାରିବ କି? ସାଧୁ ବାବା, ଆମ ପାଖରେ ଆପଣଙ୍କୁ ଦେବା ପାଇଁ କିଛି ଖାଇବା ଜିନିଷ ନାହିଁ, ଦୟାକରି ଆମକୁ ଯିବାକୁ ଦିଅନ୍ତୁ। ପିଲେମାନେ, ମୋତେ ଭାରି ଜୋରରେ ଭୋକ ହେଉଛି, ଦୟାକର ଦୟାକର ମୋ ଉପରେ। ମିଠୁ ଥିଲା ଦୟାଳୁ ସ୍ୱଭାବର, ସେ ସାଧୁ ବାବାଙ୍କ କଥା ଶୁଣି ସେଇ ରଖିଥିବା ତରଭୁଜକୁ ସାଧୁ ବାବାଙ୍କୁ ଦେଇଦେଲା। ଧନ୍ୟବାଦ ଧନ୍ୟବାଦ ପିଲେମାନେ, ତୁମେମାନେ ଏ ଭୋକିଲା ସାଧୁକୁ ଏ ତରଭୁଜ ଖାଇବାକୁ ଦେଲ, ଭଗବାନ ତୁମର ମଙ୍ଗଳ କରନ୍ତୁ। ଏମିତି କହି ସାଧୁ ବାବା ସେଠୁ ଚାଲିଗଲେ। ଆରେ ମିଠୁ, ତୁ ଏ କଣ କଲୁ? ତରଭୁଜକୁ ସେ ସାଧୁ ବାବାଙ୍କୁ ଦେଇଦେଲୁ, ଆମେ ଏବେ କଣ ଖାଇବା କହିଲୁ? ଆରେ ସେ ସାଧୁ ବାବା ଭୋକରେ ଥିଲେ, ତେଣୁ ମୁଁ ତାକୁ ତରଭୁଜ ଦେଇଦେଲି। ହଉ ଚାଲ ଏବେ ଯିବା। ଏହାପରେ ସେମାନେ ସେଠୁ ଚାଲି ଆସିଲେ ଓ ସେ ଆଣିଥିବା ଛତାକୁ ନିଜ ନିଜ ଘର ଉପରେ ଲଗେଇଦେଲେ। ଏମିତି ସେ ଦିନ କଟିଲା। ପରଦିନ ସକାଳ ହେଲା। ଆରେ ଏମାନଙ୍କର ସାହସ ତ କମ ନୁହେଁ, ମୋ ତାପରୁ ରକ୍ଷା ପାଇବା ପାଇଁ ଏମାନେ ଏ ଛତାକୁ ନିଜ ଘର ଉପରେ ଲଗେଇଛନ୍ତି। ରୁହ, ଏବେ ଏ ଛତାକୁ ମୁଁ ଜାଳି ଦଉଛି। ଏମିତି କହି ସୂର୍ଯ୍ୟଦେବ ନିଜ ତାପ ଦ୍ଵାରା ଚଢେଇ ମାନଙ୍କ ଛତାକୁ ଜାଳି ଦେଲେ ଓ ନିଜର ତାପ ବଢେଇଲେ। ତାପ ବଢେଇଲାରୁ ଜଙ୍ଗଲର ଚଢେଇ ମାନେ ଗରମ ସହି ନ ପାରି ଜଙ୍ଗଲରେ ଏପଟ ସେପଟ ହେଲେ। ହଠାତ୍ ସେହି ସମୟରେ ସାଧୁ ବାବା ଆସି ସେଠି ପହଞ୍ଚିଲେ। ସାଧୁ ବାବା, ଆମକୁ ରକ୍ଷା କରନ୍ତୁ, ସାଧୁ ବାବା ଆମକୁ ରକ୍ଷା କରନ୍ତୁ, ଏ ସୂର୍ଯ୍ୟ ତାପ ଆମେ ଆଉ ସହି ପାରୁନୁ। ତୁମେ ମାନେ ବ୍ୟସ୍ତ ହୁଅନି, ମୁଁ ତୁମମାନଙ୍କ ଅସୁବିଧା ଜାଣିଛି, ମୁଁ ଏବେ ହିଁ ଏହାର ପ୍ରତିକାର କରୁଛି। ଏମିତି କହି ସାଧୁ ବାବା ତାଙ୍କ ଶକ୍ତି ବଳରେ ସୂର୍ଯ୍ୟଦେବଙ୍କ ପାଖକୁ ଚାଲିଲେ ଓ ସୂର୍ଯ୍ୟଦେବଙ୍କ ପାଖରେ ପହଞ୍ଚିଲେ। ହେ ସୂର୍ଯ୍ୟଦେବ, ଆପଣ ଏ ନିରୀହ ଚଢେଇ ମାନଙ୍କ ଉପରେ ଆପଣଙ୍କ ତାପ କମ କରନ୍ତୁ। ଆପଣ ଯଦି ଆପଣଙ୍କ ତାପ କମ ନ କରିବେ, ଏ ଜଙ୍ଗଲ ସହ ଚଢେଇ ମାନେ ମଧ୍ୟ ମରିଯିବେ। ଏମିତି ସାଧୁ ବାବା ସୂର୍ଯ୍ୟଦେବଙ୍କୁ ବୁଝେଇଲେ। ଶେଷରେ ସୂର୍ଯ୍ୟଦେବ ନିଜ ଭୁଲ ବୁଝିପାରିଲେ ଓ କହିଲେ, ସାଧୁ ବାବା ଆପଣ ମୋତେ କ୍ଷମା କରନ୍ତୁ, ମୁଁ ଅହଙ୍କାର ବଶତଃ ଏମିତି ନିରୀହ ଚଢେଇ ମାନଙ୍କ ଉପରେ ଅନ୍ୟାୟ କରିଛି, ମୁଁ ଏବେଠାରୁ ହିଁ ମୋର ତାପ କମ କରିଦେଉଛି। ଏମିତି କହି ସୂର୍ଯ୍ୟଦେବ ନିଜର ତାପ କମ କଲେ। ଗୋବରା, କାଲି ଆମେ ସାଧୁ ବାବାଙ୍କୁ ତରଭୁଜ ଦେଇଥିବାରୁ ସାଧୁ ବାବା ଆଜି ଆମକୁ ସୂର୍ଯ୍ୟଙ୍କ ତାପରୁ ରକ୍ଷା କଲେ। ହଁ ହଁ, ତୁ ଠିକ କହିଛୁ ମିଠୁ, ତୋର ଏ ଭଲ ଗୁଣ ପାଇଁ ଆମେ ସୂର୍ଯ୍ୟଙ୍କ ତାପରୁ ରକ୍ଷା ପାଇଲୁ। ଏହାପରେ ସବୁ ଚଢେଇ ମାନେ ସାଧୁ ବାବାଙ୍କୁ ପ୍ରଣାମ କଲେ ଓ ସେହି ଦିନ ଠାରୁ ଖୁସିରେ ରହିଲେ। ଗୋଟିଏ ଜଙ୍ଗଲରେ ନାଗରାଜ ତା କ୍ଷେତରେ ତରଭୁଜ ଚାଷ କରିଥାଏ। ତରଭୁଜ ଗୁଡିକ ବହୁତ ବଡ ବଡ ଏବଂ ସ୍ୱାଦିଷ୍ଟ ହେଇଥାଏ। ଆରେ ବା, ଏ ତରଭୁଜ ତ ବହୁତ ସ୍ୱାଦିଷ୍ଟ ହେଇଛି, ଯାଉଛି ଗୋଟେ ତରଭୁଜ ଖାଇବି, ଆଉ କାଲି ଯାଇକି ୟାକୁ ବୁଲି ବୁଲି ବିକ୍ରି କରିବି। ଏମିତି କହି ସେ ତରଭୁଜ ଖାଇବାକୁ ଲାଗିଲା। ସେହି ପାଖରେ ଥିବା ଗୋଟିଏ ଗଛ କୋରଳରେ ପେଚା ରହୁଥାଏ। ପେଚା ସେହି ତରଭୁଜ ଗୁଡିକୁ ଦେଖୁଥାଏ ଏବଂ ତାକୁ କିପରି ଖାଇବ ସେଥିପାଇଁ ଉପାୟ ଚିନ୍ତା କରୁଥାଏ। କଣ କରିବି, ଏ ତରଭୁଜ କ୍ଷେତରେ ତ ବହୁତ ତରଭୁଜ ହେଇଛି, ଏ ନାଗରାଜ ସବୁବେଳେ ଏ କ୍ଷେତକୁ ଜଗି ରହିଛି, ଟିକେ ଯଦି ସେ ଏ କ୍ଷେତକୁ ଛାଡିକି ଯାଆନ୍ତା, ମୁଁ ଟିକେ ତରଭୁଜ ଖାଇପାରନ୍ତି। ହଉ, ଏଇଠି ଟିକେ ଶୋଇପଡେ, ମତେ ଭାରି ବାଧା ଲାଗିଲାଣି। ଏମିତି କହି ନାଗରାଜ ସେଇଠି ଶୋଇପଡିଲା। ହଉ, ଏ ତ ଶୋଇଗଲାଣି, ଆଉ ଟିକେ ପରେ ମୁଁ ଲୁଚିକି ଯାଏ ଗୋଟେ ତରଭୁଜ ଖାଇନେବି। ଏହା ଭିତରେ କିଛି ସମୟ ବିତିଗଲା ଓ ପେଚା ଗଛ କୋରଡରୁ ବାହାରି ତରଭୁଜ କ୍ଷେତକୁ ଗଲା। ଓ ଏ ତରଭୁଜର ବାସ୍ନାରେ ମୋ ଭୋକ ବଢିଗଲାଣି, ଆ କି ସୁନ୍ଦର ବାସ୍ନା। ଏମିତି କହି ସେ ଗୋଟିଏ ତରଭୁଜ ଖାଇବାକୁ ଲାଗିଲା। ହଠାତ୍ ଗଛରୁ ଗୋଟିଏ ପତ୍ର ଖସିଲା ଓ ଆସି ନାଗରାଜଙ୍କ ମୁହଁ ଉପରେ ପଡିଲା। ପତ୍ର ପଡିବାରୁ ନାଗରାଜର ନିଦ ଭାଙ୍ଗିଲା। ଆଛି ଆଛି, ଆରେ ବାପରେ, ଏ ପତ୍ର ପଡି ମୋ ମୁହଁ ବନ୍ଦ ହେଇଗଲା। ନାଗରାଜ ଉଠିଯିବା ଦେଖି ପେଚା ଭୟରେ ଥର ଥର ହେଲା। ହେ ପ୍ରଭୁ, ଇଏ କଣ ହେଲା, ଏ ନାଗରାଜ ତ ଉଠିଗଲା, ଯଦି ମତେ ଇଏ ଏବେ ଦେଖେ ନା, ଇଏ ତ ମତେ ମାରି ଖାଇଯିବ, ଏବେ ମୁଁ କଣ କରିବି। ନିଦରୁ ଉଠିଲା ମାନେ ମତେ ଭୋକ ହଉଛି, ହଉ ଯାଉଛି ଗୋଟେ ତରଭୁଜ ଖାଇନେବି। ଆରେ ମତେ ଲାଗୁଛି ଏ ନାଗରାଜ ଏଇଆଡେ ହିଁ ଆସିବ, କଣ କରିବି କଣ କରିବି, ଯାଉଛି ଏ ତରଭୁଜ ଭିତରେ ପଶିଯିବି। ଏମିତି କହି ପେଚା ସେ ତରଭୁଜ ଭିତରେ ପଶିଗଲା। ନାଗରାଜ ଯାଇ ସେଇ ତରଭୁଜ ପାଖରେ ପହଞ୍ଚିଲା ଏବଂ କହିଲା, ଆରେ ବା,
ए तरबुजटा बहुत सुंदर हेची जाउची एको खाइबी। हे भगवान एबे कोन हेबो एबे तो ए नागराज तरबुज सह मते भी खाइ देबो। नागराज तरबुजटी को खाइबा को जाउ थाए हठात से अटकी गला एवं कहिला ना ना ए तरबुज बहुत स्वादिष्ट एक मु न खाइ नागराणी को खाइबा को देबी आउ मु आउ गोटे तरबुज खाइ देबी। एहा परे नागराज आउ गोटे तरबुज खाइला एवं पेचा रहितबा तरबुज को नागराणी पाख को नै गला। जहा जणा पडुची ए नागराज ता गुंफा को जाउची हौ मते टिके फांका मिलिले मु एहा भीतर बाहर चली जिबी। किछि समय परे नागराज जाय गुंफा रे पहुचिला नागराणी सोई थाए। नागराणी नागराणी उठ आउ ए देखो मु तुम पई कोन आनिची। नागराणी निदर उठिला एवं कहिला कोन आनिछो कोन आनिछो। एई नियो मु तुम पई गोटिए पाचिला एवं स्वादिष्ट तरबुज आनिची। तरबुज त मते खाइबा को बहुत भलो लागे दियो दियो मु एको एबे ही खाइ दउची। एहा परे नागराणी तरबुज नेला एवं ताको तळकु फोपाडी फटेई देला। तरबुज फाटिबारु पेचा ता भीतर बाहरिला। पेचा को देखि नागराज ओ नागराणी आश्चर्य हेले। पेचा प्राण भय रे सेटु पळेबा को लागिला किंतु नागराज ताको आगो पटु ओगाळी देला ओ कहिला ए दुष्ट पेचा तू ए तरबुज भीतर केमिति बाहरिलु। मोर भूल हे गेला नागराज मते क्षमा करंतु। दुष्ट पेचा सत्य कहो नहिले तते एबे मु जीवन दागिली देबी। पेचा भय रे सब कथा कहिला ओ ताहले मु सोइबा अवस्था रे तू मो खेतरो तरबुज चोरी करी खाउतलु नाही। मते क्षमा करो मु आउ एमिति भूल केबे भी करिबिनी। तू चोरी करीथिलु सेथि पई तू दंड पाइबु। नागराणी कोन करिबा कहो। तुमे एको गोटे पिंजरा रे बंदी करि दियो किछि दिन पोरे एको आमे मारी खाइ देबा। ठीक अछि ताहा ही हेबो। एमिति कहि नागराज पेचा को गोटे पिंजरा रे बंदी करि देला। मु मूर्ख काहे कि से तरबुज खाइबा को गली एबे मु आउ किछि दिन परे मरिबी। था या भितरे आउ मृत्यु रे अपेक्षा कर। एमिति कहि नागराज एवं नागराणी सेठो चली गले। एहा भितरे किछि दिन बिति गला। दिने नागराज ओ नागराणी सोई थांती पेचा मध्य सोई थाए। हठात गुंफारु गोटे छोट पत्थर खसी पिंजरा भितरे पड़िला। पत्थर पड़िबारु पेचार निद भांगिला। अरे ये कोन छोट छोट पत्थर गुना पड़ुची ए गुंफा कोन भांगी जीव ना कोन। से एमिति कहुथाए हठात बेसी बेसी पत्थर पड़िला। अरे ये नागनागुणी तो सोई छंती जाउची एंको डाकी देबी नहले मो सह एमाने मध्य मरि जिवे। नागराज नागराणी उठ उठ ए गुंफा भांगीबा को लागिलानी। पेचार डाको सुनी नागराज नागराणी उठी गले एवं पत्थर खसुथिबा देखि भय करि गले। अरे से पेचा को धरी बाहर को चलो नहले गुंफा खसुथिबा पत्थर रे पोती हे मरि जिबा। एहा परे नागराज पेचा को नै बाहर को आसिला। से माने गुंफा रु बाहरिबा मात्रे गुंफाटी संपूर्ण रूपे भूसुडी गला। धन्यवाद पेचा तो सकासु आज आमे बंची गलु एईटा तो मोर कर्तव्य। पेचा तांको विपद समय रे डाकी तांको जीवन बचाई थिबारु नागराज मन रे पेचा प्रति दया आसिला ओ से ताको मुक्त करि देला। धन्यवाद धन्यवाद नागराज तुमे मते क्षमा करि थिबारु। एमिति कहि पेचा मन खुशी रे सेठो चली गला। संग माने जदि एही वीडियो टी आपन मन को पसंद आसीची तबे वीडियो टी को लाइक करंतु आउ एमिति वीडियो आगु को देखिबा पई आमो चैनल कृष्णा स्टोरी को सब्सक्राइब करंतु।